ଚାଲନ୍ତୁ ଜାଣିବେ ଆଜି ମୋ ଦିନସାରାର କାହାଣୀ। ସକାଳ 5ଟାରୁ ଉଠି ଗରମ ପାଣି ପିଇକି ବାହାରି ଗଲି ଟ୍ୟୁସନ୍ ପାଇଁ। ଟ୍ୟୁସନ୍ରୁ ଫେରିକି ଦେଖିଲି ଯେ ଫ୍ରେଶ୍ ଫ୍ରେଶ୍ ଜାମୁକୋଳି ଥିଲା ଆଉ ପାଟିକୁ ନାଳ ସମ୍ଭାଳି ନ ହେଇକି 50 ଟଙ୍କାରେ ନେଇକି ପଳେଇ ଆସିଲି, ଫ୍ରିଜ୍ରେ ଥୋଇଦେଲି। ଆଜିର ଦିନ ହେଉଛି ଆଈର ମୋର। ବୁଧବାର ଯେହେତୁ ଆଈ ଆଇଁଷ ଖାଇବା, ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ତ ପୁରା ଭେଜିଟେରିଆନ୍। ତ ସେଇଥିପାଇଁ ଆଗ ଆଈ ପାଇଁ ଟିକେ ଆମ୍ଲେଟ୍ ପାଇଁ ଚର୍ଚ୍ଚା ଚାଲିଛି, ମାନେ ପ୍ରସ୍ତୁତ ଚାଲିଛି। ଏଇଟା ଅଣ୍ଡାକୁ ଭଲକି ଗୋଳେଇ ଦେଇ, ବାଡ଼େଇ ଦେଇକି, ମିଶାମିଶି କରିଦେଇକି, ପିଆଜ ଫିଆଜ ତାକୁ ଭଲକି ପ୍ୟାନ୍ରେ ପକେଇଦେଲି ଆଉ ବଢ଼ିଆ ସୁନ୍ଦରିଆ ଗୋଲ ଗୋଲ ହେଇଗଲା। ସେଥିରେ ପୁଣି ଅଣ୍ଡା ଆମ୍ଲେଟ୍ କରିସାରିଲା ପରେ ଆଈ ପାଇଁ ଟିକେ ଏକ୍ସଟ୍ରା କରିଦେଲି ଅଣ୍ଡା ଭୁଜିଆ। ମୋ ଭୁଜିଆ ଷ୍ଟାଇଲ୍ ଦେଖିଲେ ଆପଣ ଭାରି ଖୁସଖୁସି ହେଇଛି। ଆଶା ନା ଏମିତି ହଉଥିଲା, ଯେମିତି ଲାଗିବ ଏଇନା ସାଙ୍ଗେ ସାଙ୍ଗେ ଖାଇଦେ। ଆଉ ମୋ ପାଇଁ ତ ଏଇ ବାଇଗଣ, ମୁଁ ଏଇ ବାଇଗଣ ଟିକେ ଭଲକି ତେଲ ଫେଲ ଲଗେଇକି ଆକୁ ଭଲକି ଗ୍ୟାସ୍ରେ ଥୋଇଦେଲି, ଯେଉଁଟାକି ମୋର ବାଇଗଣ ପୋଡ଼ା ହେଇଯିବ। ଓ ଆଈ ଖାଉଛି ଦେଖ କେତେ ଶାନ୍ତିରେ, ଆଉ ମୋର ତ ଝାଡ଼ନାର ଯେଉଁ ଅବସ୍ଥା ହେଇଛି, ସେଥିରେ ପୁଣି ବାଇଗଣ ପୋଡ଼ା ମୁଁ ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିଲା ପରେ ମୁଁ ମୋର ଚକଡ଼ା ଚକଡ଼ି କରିଦେଲି, ଭାତ, ଡାଲମା, ଭଜା ଭୁଜି ଖାଇଲି। ଆଉ ଏମିତି ହେଇଥିବ, କେଉଁଦିନ ମୁଁ ଖାଇଥିବି ଶୋଇପଡ଼ିବି। ଖାଇଲା ମାନେ ସବୁ କାମ କର, କାମ କରି କରି ମୁଁ ହଇରାଣ।